ଆଜି ମୁଁ ପ୍ରତ୍ୟେକଙ୍କୁ, ମୋର ବଡ଼ମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସାନମାନଙ୍କୁ ମୋର ସ୍ନେହ, ପ୍ରେମ, ଶୁଭେଚ୍ଛା ଆଉ ଆଶୀର୍ବାଦ ଜଣାଉଛି। ଆଜି ଯେଉଁ ଭିଡ଼ିଓଟି ମୁଁ କରିବାକୁ ଯାଉଛି ତାହା କେବଳ ଗୋଟିଏ ବିଷୟ ଉପରେ ଆଧାରିତ, ଯେ ଆମମାନଙ୍କର ପ୍ରତ୍ୟେକଙ୍କର ମୁକ୍ତିଦାତା ଈଶ୍ୱର ଜଣେ ଅଟନ୍ତି। ଏହା ବେଦ, ଋଗ୍ବେଦ, ସାମବେଦ, ଗୀତା, ପୁଣି ଅନ୍ୟାନ୍ୟ ଉପନିଷଦ ଏହା ପ୍ରକାଶ କରେ। ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପଢ଼ିବି, ଯାହାକି ସାରା ଜଗତର ଲୋକ ଜାଣିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଆମମାନଙ୍କର ମୁକ୍ତିକର୍ତ୍ତା ଈଶ୍ୱର ଅଟନ୍ତି। ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସିନୀ, ତେଣୁ ମୁଁ ପ୍ରଥମେ ବାଇବେଲରୁ କହିବି, ତାପରେ ମୁଁ ବେଦ, ଋଗ୍ବେଦ, ସାମବେଦ ପ୍ରଭୃତି ଶାସ୍ତ୍ରକୁ ଯିବି, ଯେଉଁଥିରେ କି ଆପଣମାନେ ବି ପଢ଼ୁଛନ୍ତି, ମୁଁ ବି ପଢ଼ୁଛି, ଆମେ ସମସ୍ତେ ପଢ଼ୁଛୁ, କିନ୍ତୁ ଜାଣିପାରୁନୁ କିଏ ଆମମାନଙ୍କର ମୁକ୍ତିକର୍ତ୍ତା ପରମେଶ୍ୱର ବୋଲି। ତେଣୁ ମୋର ଆଜି ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କର ମୁକ୍ତିକର୍ତ୍ତା ଜଣେ ମାତ୍ର, ଆଉ କେହି ନୁହନ୍ତି। ଦେଖନ୍ତୁ, ମୁଁ ପଢ଼ିବାକୁ ଯାଏ ଯେ ଆମର ବାଇବେଲର, ପବିତ୍ର ବାଇବେଲର ଯିଶାଇୟ ତାର 66 ପର୍ବ 1 ପଦରେ ଲେଖାଯାଏ, ସ୍ୱର୍ଗ ତାଙ୍କ ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ପୃଥିବୀ ମନୁଷ୍ୟମାନଙ୍କୁ ଦିଆଯାଇଛି। ଆମେ ସମସ୍ତେ, ଅର୍ଥାତ୍ ସବୁ ଜାତି, ଧର୍ମ, ସବୁ ଗୋଷ୍ଠୀ, ସବୁ ଭାଷାବାଦୀ ଗୋଟିଏ ଭଣ୍ଡାରର ଜଳ ପାନ କରୁଛୁ। ଗୋଟିଏ ବାୟୁମଣ୍ଡଳରୁ ଆମମାନେ ପ୍ରଶ୍ୱାସ ଗ୍ରହଣ କରୁଛୁ। ଯିରିମିୟ ପୁସ୍ତକ ତାର 51 ପର୍ବ 15 ପଦରେ ଲେଖାଯାଏ, ସେ ଆପଣା ପରାକ୍ରମରେ ପୃଥିବୀ ନିର୍ମାଣ କରିଛନ୍ତି, ସେ ଆପଣା ଜ୍ଞାନରେ ଜଗତ ସ୍ଥାପନ କରିଅଛନ୍ତି ଓ ଆପଣା ବୁଦ୍ଧିରେ ଗଗନମଣ୍ଡଳ ବିସ୍ତାର କରିଅଛନ୍ତି। ସେ ଆମର ନିର୍ମାଣକାରୀ, ତାଙ୍କ ପ୍ରତିମୂର୍ତ୍ତିରେ ସେ ଆମକୁ ଗଢ଼ିଛନ୍ତି। ଆମେ କେମିତି ଦେଖିବାକୁ, ଠିକ୍ ପରମେଶ୍ୱର ଈଶ୍ୱର ସୃଷ୍ଟିକର୍ତ୍ତା ଯେଉଁଭଳି ଭାବରେ ଦେଖିବା ପାଇଁ ଆମେ ଠିକ୍ ସେଇଭଳି ଭାବରେ ଗଠିତ ହୋଇଅଛୁ। ଏବେ ଆମେ ଦେଖୁ ସେ ଆମର ନିର୍ମାଣକାରୀ, ତାଙ୍କର ପ୍ରତିମୂର୍ତ୍ତିରେ ଆମେ ଗଠିତ ହେଇଛୁ। ପ୍ରଥମେ ପ୍ରଭୁ ଈଶ୍ୱର ନିର୍ମାଣକର୍ତ୍ତା ବା ସୃଷ୍ଟିକର୍ତ୍ତା ମନୁଷ୍ୟ ଆଦମକୁ ଧୂଳିରୁ ନିର୍ମାଣ କଲେ, ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ସେ ଈଶ୍ୱରଙ୍କର ଆତ୍ମା ପାଇ ଗୋଟେ ଆତ୍ମା ବିଶିଷ୍ଟ ମନୁଷ୍ୟ ହେଲେ। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ଆତ୍ମା ପାଇଥିବା ଜୀବନ୍ତ ମନୁଷ୍ୟ ଅଟୁ। ଆମ ପ୍ରତ୍ୟେକ ଶରୀରରେ ଏକ ଆତ୍ମା ଅଧିଷ୍ଠାନ କରୁଛି। ମନୁଷ୍ୟମାନଙ୍କର ବିଧି ବ୍ୟବସ୍ଥା ମନୁଷ୍ୟମାନେ ଲଙ୍ଘନ କଲେ, ଈଶ୍ୱରଙ୍କର ବିଧି ବ୍ୟବସ୍ଥା ଲଙ୍ଘନ କରି ପାପ କଲେ। ପୁଣି ସେହି ପାପ କ୍ଷମା କରିବା ପାଇଁ ବଳିର ଆବଶ୍ୟକତା ଥିଲା। ତେଣୁ ବଳି, ପଶୁ ବଳିରେ ଈଶ୍ୱରଙ୍କର ସନ୍ତୋଷ ନାହିଁ। ତେଣୁ ଆମେ ଦେଖୁ ଯେ ପରମେଶ୍ୱର ଏକର ପରାତ୍ପରଙ୍କର ଆତ୍ମା ଏକ କୁମାରୀ ଗର୍ଭରେ ଅଧିଷ୍ଠାନ କଲେ, ଆଉ ସେ କୁମାରୀ ଏକ ପୁତ୍ରକୁ, ପବିତ୍ର ପୁତ୍ରକୁ ପ୍ରସବ କଲେ, ଆଉ ତାଙ୍କର ନାମ ଦିଆଗଲା ଇମାନୁଏଲ। ଏଇ କଥା ଯିଶାଇୟ ଭାବବାଦୀ 700 ବର୍ଷ ପୂର୍ବରୁ ତାହା ପ୍ରକାଶ କରିଥିଲେ। କ'ଣ? ଯିଶାଇୟ ତାର 7 ପର୍ବ 14 ପଦରେ ଲେଖାଯାଏ, ଏତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାହାର ନାମ ଇମାନୁଏଲ ରଖିବ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଜଗତକୁ କ'ଣ ପାଇଁ ଆସିଲେ? ଏଇ ଇମାନୁଏଲ ବା ତାଙ୍କର ଗୋଟେ ଜଣଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା, ତାଙ୍କ ନାମ ଜୋସେଫ। ଯେତେବେଳକୁ ସେ ଜାଣିଲେ ଯେ ପରାତ୍ପରଙ୍କର ଆତ୍ମା, ସେ ଜାଣିନାହାନ୍ତି ଆଉ ଯେ ପରାତ୍ପରଙ୍କ ଆତ୍ମା ଦ୍ୱାରା ସେ ଗର୍ଭବତୀ ହେଇଛନ୍ତି ବୋଲି ଶୁଣିଲେ, ଗର୍ଭବତୀ ହେଇଛି, ତେଣୁ ତାଙ୍କୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ଚାହିଁଲେ। ମାତ୍ର ସ୍ୱର୍ଗର ଦୂତ ତାକୁ ଆସି କହିଲେ, ତାଙ୍କୁ ପରିତ୍ୟାଗ କର ନାହିଁ, କାରଣ ସେ ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଅଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ, ତାଙ୍କର ନାମ କ'ଣ ଦିଆଯିବ? ଯୀଶୁ ବୋଲି ଦିଆଯିବ। ତେଣୁ ଆମେ ଜାଣୁ ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ପରାତ୍ପରଙ୍କର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ହେଇଥିଲେ। ଯେହେତୁ ସେ ଜଣେ ପବିତ୍ର ପୁରୁଷ ଥିଲେ, ସେ ଜଗତକୁ କାହିଁକି, ତାଙ୍କର ଆଗମନର କାରଣ କ'ଣ, ସେ କାହିଁକି ଜଗତକୁ ଆସିଲେ? ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଆସିଲେ, ପାପରୁ ଆମକୁ ଉଦ୍ଧାର କରିବାକୁ ଆସିଲେ, ଆମମାନଙ୍କୁ ମୁକ୍ତି ଦେବାକୁ ଆସିଲେ, ପୁଣି ଶୈତାନର ପରାକ୍ରମକୁ ବିନାଶ କରିବାକୁ ଆସିଲେ। ସେ ସେବା ପାଇବା ପାଇଁ ଆସିନଥିଲେ, ମାତ୍ର ନିଜର ପ୍ରାଣ ଦେବା ପାଇଁ ଆସିଲେ। କାହା ପାଇଁ ସେ ପ୍ରାଣ ଦେବାକୁ ଆସିଲେ? କେବଳ ଯେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତା ନୁହେଁ, ସାରା ଜଗତ ପାଇଁ ସେ ପ୍ରାଣ ଦେବାକୁ ଆସିଲେ। ସାରା ଜଗତର ପାପର ବୋଝ ସେ ବୋହି ନେଲେ ଏବଂ ତାଙ୍କୁ କ'ଣ କରାଗଲା ନା, ସେ ଯେଉଁ ପ୍ରାଣ ଦେବାକୁ ଆସିଲେ ସେ ତାଙ୍କୁ ମୃତ୍ୟୁବରଣ କରିବାକୁ ହେବ। ଉକ୍ତି ଅଛି, ମହି ତଳେ ଦେହ ଧାରି ଦେବତା ହେଲେ ବି ମରଇ। ଯେହେତୁ ସେ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ, ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ତେଣୁ ତାଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ହେଲା। ମୃତ୍ୟୁ ନିଶ୍ଚିତ ଭାବରେ ହେବ। ତାଙ୍କୁ କ'ଣ କଲେ ନା, କେତେଜଣ ବିଦ୍ରୋହୀ ଲୋକ ଯେତେବେଳେ ସେ ଜଗତରେ ଥିଲେ, ଆଉ ସେ ଜଗତରେ ଥିଲାବେଳେ ମହା ମହା ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ମୃତକୁ ଉଠଉଥିଲେ, ରୋଗ ସୁସ୍ଥ କରୁଥିଲେ, ଭୂତ ଛଡ଼ଉଥିଲେ, ସେବା କରୁଥିଲେ, ଲୋକମାନଙ୍କର ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ସେତେବେଳକୁ କ'ଣ ହେଲା ନା, କେତେଜଣ ବିଦ୍ରୋହୀ ଲୋକ ଯେଉଁମାନେ ତାଙ୍କର କାର୍ଯ୍ୟକୁ ପସନ୍ଦ କଲେ ନାହିଁ, ଯେଉଁମାନେ ପାପକୁ ଭଲ ପାଉଥିଲେ, ଉତ୍ତମ ବିଷୟକୁ ଘୃଣା କରୁଥିଲେ, ସେଇଭଳି କେତେକ ବିଦ୍ରୋହୀ ଲୋକ ତାଙ୍କୁ ଚକ୍ରାନ୍ତ କରି କ'ଣ କଲେ ନା, କ୍ରୁଶ କାଠରେ ତାଙ୍କୁ ଆଉ ତାଙ୍କୁ ମୃତ୍ୟୁ ଦେଲେ, କ୍ରୁଶ କାଠରେ ତାଙ୍କୁ ଝୁଲେଇକି ମାରିଲେ। କିନ୍ତୁ ଏଇଟା ପ୍ରଭୁଙ୍କର ଯୋଜନା। ସେ ଯୋଜନା କରିକି ଆସିଥିଲେ ଯେ ସେ ନିଜେ ବଳି ହେବେ, ତାଙ୍କର ପବିତ୍ର ରକ୍ତ ଦେଇ ପ୍ରତ୍ୟେକ ମନୁଷ୍ୟର ପାପକୁ ସେ ଧୌତ କରିବେ। ଏହା ତାଙ୍କର ଯୋଜନା ଥିଲା। ସେଇ ଯୋଜନା ପ୍ରକାରେ ସେ କ'ଣ ହେଲେ ନା, ମୃତ୍ୟୁବରଣ କଲେ। କିନ୍ତୁ ଆମେ ଦେଖୁ ଯେ ସ୍ୱର୍ଗ ରାଜ୍ୟ ଆଉ କହୁଥିଲେ ଯେ ସତ୍ପଥ ଦେଖାଉଥିବା ଲୋକ, ସେ ଦେଖିଲେ ଯେ ବିଦ୍ରୋହୀ ଲୋକମାନେ ତାଙ୍କୁ ଯେତେବେଳକୁ ମାରିଦେଲେ, ତାଙ୍କୁ ନେଇକି କ'ଣ କରାଗଲା ନା, କବର ଦିଆଗଲା। ଆଉ ସେ ଯେପରି କହିଥିଲେ ଠିକ୍ ସେଇଭଳି ଭାବରେ ସେ ତୃତୀୟ ଦିନରେ ପୁଣି କ'ଣ କଲେ ନା, ପୁନରୁତ୍ଥିତ ହେଲେ। ଏଇ ଯେଉଁ ବିଦ୍ରୋହୀ ଲୋକମାନେ ତାଙ୍କୁ କାଠରେ, କ୍ରୁଶ କାଠରେ କଣ୍ଟା ବିଦ୍ଧ କରି ମାରିଲେ, ଏହିପରି ଭାବରେ ସେ ବଳି ଦେଇକି କ'ଣ କଲେ ନା, ନିଜର ଯେଉଁ ରକ୍ତ ଦେଲେ, ଏଇ ରକ୍ତ ଦ୍ୱାରା ସେଇ ଯେଉଁ ଯେତେବେଳକୁ ସେ ମୃତ୍ୟୁବରଣ କଲେ, ଯେତେବେଳକୁ ମହା ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ଯେଉଁମାନେ ବିଦ୍ରୋହୀମାନେ ଆଉ ତାଙ୍କୁ ସେ କ୍ରୁଶବିଦ୍ଧ କରୁଥିଲେ, ସେମାନେ ଦେଖିଲେ ଯେ ଏ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ। ମନ୍ଦିରର ବିଚ୍ଛେଦ ପରଦା ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହେଇଗଲା, ମହାଭୂମିକମ୍ପ ହେଲା, ଘୋର ଅନ୍ଧକାର ହେଇଗଲା ଏବଂ କବର ସବୁ ଖୋଲିଲା। ଆଉ ସେଠୁ କବରରୁ ପବିତ୍ର ଲୋକମାନେ ଉଠିଲେ ଆଉ ତାଙ୍କ ସଙ୍ଗରେ ସ୍ୱର୍ଗକୁ ନୀତ ହେଲେ। ଆମେ ଯଦି ବାଇବେଲ ପଢ଼ିବା ତାହେଲେ ଅନେକ କିଛି ଆମେ ଜାଣିପାରିବା। ଆମେ ଯଦି ବାଇବେଲ ପଢ଼ିବା ନାହିଁ ତାହେଲେ ଆମେ କିଛି ଜାଣିପାରିବା ନାହିଁ। ଅଳ୍ପ ଜାଣିବା, ଅଳ୍ପ କଥାକୁ ନେଇକି ଆମେ ଯୁକ୍ତିତର୍କ କରିବା, ମନରେ ସନ୍ଦେହ ଆଣିବା, ଏଇଟା ଠିକ୍ ନୁହେଁ। ଆମେ ଅଧିକରୁ ଅଧିକ ଜାଣିବାକୁ ପଡ଼ିବ। ଆମେ କିଭଳି ଭାବରେ ପରିତ୍ରାଣ ପାଉଛୁ, ତାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ। କାରଣ ନା, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ଯେ ସେ ମୋ ପାପ ପାଇଁ ମରିଛନ୍ତି ଏବଂ ମୋ ପାଇଁ ସେ କ୍ରୁଶବିଦ୍ଧ ହେଲେ, ମୋ ପାଇଁ ସେ ବଳିକୃତ ହେଲେ, ଯେତେ ଜଣ ଏଟା ବିଶ୍ୱାସ କଲେ, ସେମାନେ କ'ଣ କଲେ ନା, ସମସ୍ତେ ପାପରୁ ମୁକ୍ତି ପାଇଲେ, ପରିତ୍ରାଣ ପାଇଲେ, ଅନନ୍ତ ଜୀବନର ଅଧିକାରୀ ହେଲେ। ଅର୍ଥାତ୍ ସେମାନେ ସେଇମାନେ ହିଁ ଅନନ୍ତ ଜୀବନ, ଅର୍ଥ ସ୍ୱର୍ଗରେ ବାସ, ଅନନ୍ତ ଆନନ୍ଦ, ସେ ଜୀବନର କେବେ ହେଲେ ମୃତ୍ୟୁ ନାହିଁ। ଆମେ ଦେଖୁ ସେ ଯେଉଁ ତୃତୀୟ ଦିନରେ ପୁଣି ପୁନରୁତ୍ଥିତ ହେଲେ। ଇଏ ଗୋଟେ ଭୟଙ୍କର ବିଷୟ ଆମମାନଙ୍କ ପାଇଁକା। ତୃତୀୟ ଦିନରେ ଯେଉଁ ପୁନରୁତ୍ଥିତ ହେଲେ, ଆଉ ପୁନରୁତ୍ଥିତ ହୋଇ ସେ 40 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ସହିତ ଜଗତରେ ରହିଲେ, ଦେଖା କଲେ, କଥାବାର୍ତ୍ତା କଲେ ଏବଂ ଅନେକ ଶିକ୍ଷା ମଧ୍ୟ ଦେଲେ। ଆଉ 40 ଦିନ ପରେ ସମସ୍ତଙ୍କ ସମ୍ମୁଖରେ ସେ ପୁଣି ସ୍ୱର୍ଗକୁ ନୀତ ହେଲେ। ଏ କେତେ ସୁନ୍ଦର ବିଷୟ। ପରିତ୍ରାଣକର୍ତ୍ତା କ'ଣ ପାଇଁ ସେ ନୀତ ହେଲେ? ସେ ସ୍ୱର୍ଗକୁ ଗଲାବେଳେ କହିଲେ, ମୁଁ ଯାଉଛି, ମୁଁ ପୁନର୍ବାର ଆସିବି ଆଉ ତୁମମାନଙ୍କୁ ନେଇକି ଯିବି। କିଏ ଯିବ ସେ ସ୍ୱର୍ଗ? ଆମେ ଯଦି ପାପରୁ ମୁକ୍ତି ପାଇବା ନାହିଁ, ଆମେ ପାପ ନେଇକି କ'ଣ ସ୍ୱର୍ଗକୁ ଯାଇପାରିବା? ପୃଥିବୀ ମନୁଷ୍ୟମାନଙ୍କୁ ଦିଆଯାଇଛି ରହିବା ପାଇଁ, ସ୍ୱର୍ଗ ତାଙ୍କର ସିଂହାସନ। ଆଉ ସ୍ୱର୍ଗ ଭଳି ପବିତ୍ର ଜାଗାରେ କେହି କେବେ ପାପ ଧରିକି ପ୍ରବେଶ କରିପାରିବ ନାହିଁ। ଅନେକ ବିଷୟ ବାଇବେଲରେ ଲେଖା ହେଇଛି, କିଏ ପ୍ରବେଶ କରିବ, କିଏ ପ୍ରବେଶ କରିବ ନାହିଁ, ଅନେକ ବିଷୟ ଅଛି। ଆଉ ଯେଉଁମାନେ ଆଜି ଆମେ ପାପରେ ଅଛୁ, ପାପରୁ ମୁକ୍ତି ପାଇନାହୁଁ, ଆମେ ପରିତ୍ରାଣ ପାଇନାହୁଁ, ଆମେ କେହି ସ୍ୱର୍ଗକୁ ଯାଇପାରିବା ନାହିଁ। ସ୍ୱର୍ଗକୁ ପଡ଼ିବ। ପାପରୁ ଧୌତ ହେବା କିଛି କଷ୍ଟକର ବିଷୟ ନୁହେଁ, କାରଣ ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ଭାର ସ୍ୱରୂପ ନୁହଁ, ଏହା ଆମ ପାଇଁ ଅତି ସହଜ ବିଷୟ। କେବଳ ତୁମେ ବିଶ୍ୱାସ କର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର। ତାଙ୍କ ପାଖରେ ଆମେ ଯେପରି ନିଜକୁ ନତ କରିପାରିବା ଆଉ ଆମେ ତାଙ୍କୁ ପରମେଶ୍ୱର ବୋଲି ଆମେ ବିଶ୍ୱାସ କରିବା, କାରଣ ସେ କହନ୍ତି, ଆମ୍ଭେ ଆମ୍ଭେ ହିଁ ପରମେଶ୍ୱର, ଆମ୍ଭ ଛଡ଼ା ଆଉ କେହି ଈଶ୍ୱର ନାହାନ୍ତି। ଆମ୍ଭେ ଆମ୍ଭେ ହିଁ ଈଶ୍ୱର, ଆମ୍ଭ ଛଡ଼ା ଆଉ କେହି ପରିତ୍ରାଣକର୍ତ୍ତା ନାହିଁ। ତେଣୁ ପରିତ୍ରାଣକର୍ତ୍ତାଙ୍କୁ ଆମେ ଗ୍ରହଣ କରିବା ନିହାତି ଆବଶ୍ୟକ। ସେ ଆମମାନଙ୍କର ପରମେଶ୍ୱର, ସେ ଆମମାନଙ୍କର ଅନ୍ତର୍ଯାମୀ, ସେ ଆମ ସବୁ ଜାଣିପାରନ୍ତି। ଆମେ ଗୋଟେ ପ୍ରକାର କଥା କହୁ, ଗୋଟେ ପ୍ରକାର ଚିନ୍ତା କରୁ, କିନ୍ତୁ ସେ ଅନ୍ତର୍ଯାମୀ ପରମେଶ୍ୱର ଆମମାନଙ୍କର ସବୁ ବିଷୟ ସେ ଜାଣିପାରନ୍ତି। ଆଉ ଯେପରି ପୃଥିବୀକୁ ବାୟୁମଣ୍ଡଳ 165 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି, ଠିକ୍ ସେଇଭଳି ଭାବରେ ସ୍ୱର୍ଗ ଆଉ ମର୍ତ୍ତ୍ୟ ପରମେଶ୍ୱର ବ୍ୟାପିକି ରହିଛନ୍ତି ସବୁଆଡ଼େ। ଏମିତି ଗୋଟିଏ ସ୍ଥାନ ନାହିଁ ଯେଉଁ ସ୍ଥାନରେ କି ପ୍ରଭୁଙ୍କର ଅସ୍ତିତ୍ୱ ନାହିଁ। ଆମେ ଯେଉଁ ସ୍ଥାନକୁ ଯିବା, ସେଇ ସ୍ଥାନରେ ଆମେ ତାଙ୍କର ଅସ୍ତିତ୍ୱକୁ ଅନୁଭବ କରିପାରିବା। ତେଣୁ ପରମେଶ୍ୱର ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ସେ ସବୁଠାରେ ଅଛନ୍ତି। ତେଣୁ ମୁକ୍ତି ପାଇବା ପାଇଁ ଆମେ ଆଉ କେଉଁଠିକି ଧାଁ ଦୌଡ଼ କରିବା ଆବଶ୍ୟକ ନାହିଁ। ଆମେ ଆମମାନଙ୍କର ଅନ୍ତର ମଧ୍ୟରେ ସେ ଅଛନ୍ତି, କାରଣ ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର। ତାଙ୍କର ଆତ୍ମା ଆମେମାନେ ପାଇଛୁ। ଆମେ ଯଦି ତାଙ୍କର ଆତ୍ମା ପାଇନଥାନ୍ତୁ, ତେବେ ଆମେ ମା ଗର୍ଭରେ ଗୋଟେ କେବଳ ମାଂସ ପିଣ୍ଡୁଳା ହେଇଥାନ୍ତୁ, ଆଉ ତାହା ସେ ମାଂସ ପିଣ୍ଡୁଳା ମନୁଷ୍ୟ ହେଇକି ନୁହେଁ, ଗୋଟେ ମାଂସ ପିଣ୍ଡୁଳା ହେଇକି ସେ ଜନ୍ମ ହେଇଥାନ୍ତା, ତାକୁ ମନୁଷ୍ୟ ବୋଲି କୁହାଯାଇନଥାନ୍ତା। ଆଜି ଆମେ ପରମେଶ୍ୱରଙ୍କର ଆତ୍ମା ପାଇଥିବାରୁ ଆମେ ଆତ୍ମା ବିଶିଷ୍ଟ ମନୁଷ୍ୟ। ତେଣୁ ଆମେ ଦେଖୁ ଯେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କ'ଣ କରୁଛନ୍ତି, ଆମମାନଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଆମେ ମନ ପରିବର୍ତ୍ତନ କରିବା ଆଉ ଆମେ ତାଙ୍କ ପାଖକୁ ଆସିବା। କାରଣ ଆମକୁ ମୁକ୍ତି ପାଇବା ପାଇଁ ପୃଥିବୀର ଏଣେ ତେଣେ ଘୁରି ବୁଲିବା ଦରକାର ନାହିଁ, ଚାରି ଧାମ ଯିବା ଦରକାର ନାହିଁ, କୌଣସି ପାଣି ଛିଞ୍ଚି ହେବା ଆମର ଦରକାର ନାହିଁ। କାରଣ ଆମମାନଙ୍କର ଅନ୍ତର ମଧ୍ୟରେ, ଆମମାନଙ୍କର ଚାରିପଟେ ତାଙ୍କର ଅସ୍ତିତ୍ୱ ଅଛି। ଯେଉଁ ସ୍ଥାନରେ ବି ବସିକି ଆମେ ନିଜକୁ ଗୋଟେ ମୁଁ ଏଇ ଏଇ ଭୁଲ କାମ କରିଛି ବୋଲିକି ମୋ ମନରେ ଗୋଟେ ବୋଧ ଆସିବ, ମୁଁ ପାପ କରିଛି ବୋଲି ବୋଧ ଆସିବ, ଆଉ ମୁଁ ଅନୁତାପ କରିବି। ଅନୁତାପ କରିକି ଯେତେବେଳେ ମୁଁ ପ୍ରଭୁଙ୍କ ନିକଟକୁ ଆସିବି ଆଉ ମୁଁ ତାଙ୍କ ପାଖରେ ମୋର ପାପ ଗୁଡ଼ିକୁ ସ୍ୱୀକାର କରିବି ଆଉ କ୍ଷମା ମାଗିବି, ସେ ସଙ୍ଗେ ସଙ୍ଗେ ଆମକୁ କ୍ଷମା ଦେବା ପରମେଶ୍ୱର ଅଟନ୍ତି। ଆମକୁ ସାଙ୍ଗେ ସାଙ୍ଗେ ସେ କ୍ଷମା ଦେବେ। ଖାଲି କ୍ଷମା ଦେବେ ନୁହେଁ, ଆମମାନଙ୍କୁ କ୍ଷମା ଦେଇକି କ'ଣ କରିବେ ନା, ଆମମାନଙ୍କର ପାପ ଗୁଡ଼ିକୁ ଧୋଇଦେବେ। ଆଉ ଆମେ ଯେଉଁ ପାପ ଗୁଡ଼ିକ କରିଛୁ, ଯେଉଁ ପାପ କରି ଆଜି ଖେଦ କରୁଛୁ, ସେଇ ପାପ ଗୁଡ଼ିକୁ ସେ କ'ଣ କରିବେ? ଆଉ ସ୍ମରଣରେ ଆଣିବେ ନାହିଁ। ହୁଏତ ଆମେ କାହାକୁ ହତ୍ୟା କରିଥାଇପାରୁ, ଆମେ ଡକାୟତି କରିଥାଇପାରୁ, ଆମେ ବ୍ୟଭିଚାର କରିଥାଇପାରୁ, କାହାକୁ ଦୁଃଖ ଦେଇପାରିଥାଉ। ଅନେକ ପ୍ରକାରର ପାପ ଅଛି। ସବୁ ମନ୍ଦତା ହିଁ ପାପ ଅଟେ। ତେଣୁ ଆମେ ସେଇ ମନ୍ଦ କାର୍ଯ୍ୟ ଗୁଡ଼ିକୁ ପ୍ରଭୁ କ'ଣ କରିବେ? ଆଉ ସ୍ମରଣରେ ଆଣିବେ ନାହିଁ। ତେଣୁ ଏଇଟା କେତେ ବଡ଼ ବିଷୟ। ଆମେ ପାପ କ୍ଷମା ପାଇବା, ପୁଣି ଆମମାନଙ୍କର ବିଗତ ଦିନର ସମସ୍ତ ପାପକୁ ମଧ୍ୟ ସେ କ୍ଷମା କରିବେ। ଆଠୁ ଆଉ ବଡ଼ ବିଷୟ କ'ଣ ଅଛି? ଆମେ କାହା ପାଖକୁ ଯିବା? ସେଇ ପରିତ୍ରାଣକର୍ତ୍ତା ପରମେଶ୍ୱରଙ୍କ ନିକଟକୁ ଆସିବା, ଯିଏକି ଅପେକ୍ଷା କରି ରହିଛନ୍ତି, କେତେବେଳେ ମୋର ପୁତ୍ର, କେତେବେଳେ ମୋର କନ୍ୟା ମୋ ପାଖକୁ ଫେରିବ, ମନ ପରିବର୍ତ୍ତନ କରିବ, ଆଉ ମୁଁ ତାକୁ କ୍ଷମା ଦେବି। କେତେ ବଡ଼ ବିଷୟ, କେତେ ବଡ଼ ପ୍ରେମିକ ପରମେଶ୍ୱର ଆମର। ଆମମାନଙ୍କର କେତେ ବଡ଼ ପାପୀକୁ ମଧ୍ୟ ସେ କ'ଣ କରୁଛନ୍ତି ନା କ୍ଷମା ଦେଇ ଦେଉଛନ୍ତି। ମାତ୍ର ଆମକୁ ମନ ପରିବର୍ତ୍ତନର ଆବଶ୍ୟକ ଅଛି। ଧର୍ମ ପରିବର୍ତ୍ତନ ନୁହେଁ, ମାତ୍ର ମନ ପରିବର୍ତ୍ତନ। ସତ୍ୟ ଜାଣିବା, ଅନ୍ୟକୁ ସତ୍ୟ ବିଷୟ ଜଣାଇବା ନିତାନ୍ତ ଆବଶ୍ୟକ ଅଟେ। ତାହେଲେ ଆମେ ଏକ ନର୍କରେ ପଡ଼ି ବିନଷ୍ଟ ହେଉଥିବା ବ୍ୟକ୍ତିକୁ ଆମେ ରକ୍ଷା କରିପାରିବା। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ଜଣେ ବିନଷ୍ଟ ହୋଇଯାଉଛି, ଜଣେ ମନ୍ଦ କାର୍ଯ୍ୟରେ ଲିପ୍ତ ରହୁଛି, ତାକୁ ଆମେ ଆଉ ମୁକ୍ତିକର୍ତ୍ତାଙ୍କର ସନ୍ଧାନ ଦେବା, ଆଉ ସେ ମୁକ୍ତିକର୍ତ୍ତାଙ୍କ ନିକଟକୁ ଆସିକି ନିଜର ପାପକୁ ସ୍ୱୀକାର କରି କ୍ଷମା ପାଇବ, ମନ ପରିବର୍ତ୍ତନ କରିବ, ଏ ତ ନିତାନ୍ତ ଆବଶ୍ୟକ ବିଷୟ। ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର। କାରଣ ଆମେ ଯଦି ନ କରିବା, ଜଣଙ୍କର ଆତ୍ମା ଯଦି ଯାଇକି ନର୍କରେ ପଡ଼ୁଛି, ତା ପାଇଁ କିଏ ଦାୟୀ ହେବ? ଯିଏ ତାକୁ ଉତ୍ତମ ପଥ ଦେଖେଇ ନାହିଁ, ଯିଏ ମୁକ୍ତିକର୍ତ୍ତାଙ୍କର ପରିଚୟ ଦେଇନାହିଁ, ସେଇ ବ୍ୟକ୍ତି ହିଁ ପାପରେ ପଡ଼ିବ। କାରଣ ଆମମାନଙ୍କୁ ପ୍ରଭୁ ସୁନ୍ଦର ପଥ ଦେଖେଇଛନ୍ତି। ସେ ପ୍ରଭୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନା। ତେଣୁ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ପଥ ଧରିବାକୁ ପଡ଼ିବ, ଅନ୍ୟକୁ ପ୍ରଭୁ ଯୀଶୁଙ୍କର ପଥ ଦେଖେଇବାକୁ ପଡ଼ିବ, ତାଙ୍କର ମହାନ ଆଦେଶକୁ ମାନିବାକୁ ପଡ଼ିବ। ତେବେ ଯାଇକି ଆମେ ଆମମାନଙ୍କର ଜୀବନ ସାର୍ଥକ ହେବ। ଆମେ ପରିତ୍ରାଣ ପାଇକି ସ୍ୱର୍ଗକୁ ଯିବା, ଆଉ ନରକରୁ ରକ୍ଷା କରି ଅନ୍ୟମାନଙ୍କୁ ମଧ୍ୟ ଆମେ ସ୍ୱର୍ଗର ପଥ ଦେଖେଇବା। ତେଣୁ ଆମମାନେ ନିତାନ୍ତ ଭାବରେ ଏଇ ବିଷୟରେ ସତର୍କ ହେବା। ମୁଁ ଏବେ ଏଇଟା ବାଇବେଲର, ପବିତ୍ର ବାଇବେଲର କଥା ଆପଣମାନଙ୍କୁ କହିଲି ଯେ ଏବେ ମୁଁ କହିବି ଆପଣ ବେଦ, ଋଗ୍ବେଦ, ସାମବେଦ, ଗୀତା, ଉପନିଷଦ, ପୁଣି ବ୍ରାହ୍ମଣୋକ୍ତି ବିଷୟରେ କହିବି ଯେ କିଏ ବଳିଦାନ ହେଇଛି, କିଏ ବଳିଦାନ ଦେଇଛି। ଏଇସବୁ ବିଷୟ ଏଇ ଧର୍ମଶାସ୍ତ୍ର ମାନଙ୍କରେ ଲେଖାଯାଇଛି। ଯଦି ଆଜି ଆମେ ସମସ୍ତେ ଧର୍ମଶାସ୍ତ୍ରକୁ ଟିକିନିଖି କରିକି ପଢ଼ିଥାନ୍ତୁ, ଆଜି ଯଦି ଆମେ ବୁଝିଥାନ୍ତୁ, ତାହେଲେ ଆମ ଭିତରେ ଏତେ କନ୍ଦଳ ହେଇନଥାନ୍ତା। ଜଣେ ପରିତ୍ରାଣ ପ୍ରାପ୍ତ ମୁକ୍ତିପ୍ରାପ୍ତ ବ୍ୟକ୍ତି ଆଉ ଗୋଟିଏ ମୁକ୍ତିପ୍ରାପ୍ତ ବ୍ୟକ୍ତି ବିରୁଦ୍ଧରେ କ'ଣ ଯାଇପାରେ? ତାକୁ ଅପବାଦ କରିପାରେ, ଅଭିଯୋଗ କରିପାରେ, ତା ବିରୁଦ୍ଧରେ ଉଠିପାରେ? ନା, କଦାପି ନୁହେଁ। ତେଣୁ ଆସୁ ଦେଖିବା ଯେ ଏବେ ବେଦ ଆମକୁ କ'ଣ କହେ। ମୁଁ ପଢ଼ିବାକୁ ଯାଉଛି, ଟିକେ ଦୟାକରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ବୁଝନ୍ତୁ, ନିଜେ ପଢ଼ନ୍ତୁ, ଜାଣନ୍ତୁ, ମୁକ୍ତି ପାଆନ୍ତୁ। ଦେଖନ୍ତୁ, ମୁଁ ପଢ଼ିବାକୁ ଯାଉଛି। ଲେଖାଯାଏ, ଅନ୍ୟମାନେ ପଶୁ ବଳି ଦ୍ୱାରା ହୋମ ଯଜ୍ଞ କରୁଥିଲେ। ବେଦରେ ବଳି ଦେବାକୁ ପରିତ୍ରାଣ ବା ମୋକ୍ଷ ପ୍ରାପ୍ତିର ଏକମାତ୍ର ପନ୍ଥା ବୋଲି ବର୍ଣ୍ଣନା କରାଯାଇଛି। ଏ ସମ୍ପର୍କରେ ବେଦ କ'ଣ ସବୁ କହେ, ତାହା ନିମ୍ନରେ ପ୍ରଦତ୍ତ ହେଲା। ଧର୍ମାଣୀ ପ୍ରଥମାନି, ଅର୍ଥାତ୍ ଆମର ମୁଖ୍ୟ କର୍ତ୍ତବ୍ୟ ଗୁଡ଼ିକ ମଧ୍ୟରେ ବଳିଦାନ ହେଉଛି ପ୍ରମୁଖ। ଯଜ୍ଞ ବି ଭୁବନସ୍ୟ ନାଭି, ଅର୍ଥାତ୍ ବଳିଦାନ ହେଉଛି ସମଗ୍ର ବିଶ୍ୱର ଆଧାର ସ୍ତମ୍ଭ। ଯଜ୍ଞ ସର୍ବମ ପ୍ରତିଷ୍ଠିତମ, ଅର୍ଥାତ୍ ବଳିଦାନ ଦ୍ୱାରା ହିଁ ଯେକୌଣସି ବିଷୟ ଉପଲବ୍ଧ ହୁଏ। ଯଜ୍ଞ ଭେ ସୁତରାଗ, କେଉଁ ନୌ ଅର୍ଥାତ୍ ଜୀବନ ସାଗରକୁ ଉପଯୁକ୍ତ ଭାବେ ଅତିକ୍ରମ କରିବାକୁ ବଳିଦାନ ଏକ ନୌକା ସଦୃଶ। ପୁଣି ଆମେ ଦେଖୁ ତସ୍ୟ ପଥିନୟ ପ୍ରତି ବିଶ୍ୱାନୀ ଦୂରିତା, ଅର୍ଥାତ୍ ବଳିଦାନ ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ। ବେଦରେ ଘୋଷଣା କରାଯାଇଥିବା ଉପରୋକ୍ତ ନୀତିଗୁଡ଼ିକ ଦର୍ଶାଏ ଯେ ବିଭିନ୍ନ ଧାର୍ମିକ କ୍ରିୟାକର୍ମ ଓ ତପସ୍ୟା ଗୁଡ଼ିକ ମଧ୍ୟରେ ବଳିଦାନ ହିଁ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି ଏବଂ ପାପ ମୋଚନ ନିମନ୍ତେ ଏହା ହିଁ ଆବଶ୍ୟକ। ଏ ସମ୍ବନ୍ଧରେ ଭଗବତ ଗୀତା କ'ଣ କହୁଛି ଚାଲନ୍ତୁ ଦେଖିବା। ଶ୍ଲୋ ସହଯଜ୍ଞା ପ୍ରୟାତୃଷ୍ଟ ପୁରବାଜ ପ୍ରଜାପତି ଅନ୍ୟାନ୍ୟ ପ୍ରବଶ୍ୟ ମେଷେ ବଷ୍ଟିତା ଆମଧୁକ, ଅର୍ଥାତ୍ ଆଦ୍ୟରେ ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ସେ ବଳିଦାନ କଲେ ଏବଂ କହିଲେ ଏହାଦ୍ୱାରା ତୁମ୍ଭର ମନସ୍କାମନା ପୂର୍ଣ୍ଣ ହେଉ। ଯଜ୍ଞ କ୍ଷପତି କଳସହ, ଯେଉଁମାନଙ୍କର ପାପ ବଳିଦାନ ଦ୍ୱାରା ପରିଷ୍କୃତ ହୋଇଛି। ନ୍ୟାୟ ଲାକୋସହ ଯଜ୍ଞସ୍ୟ କୋଭ ନଜ୍ଞ ପୁରୁଷୋତ୍ତମ। ହେ କୁଳୀନ ଗୁରୁ, ଯଦି ଥରେ ମାତ୍ର ବଳିଦାନ କରିନଥିବା ବ୍ୟକ୍ତି ପାଇଁ ଏ ସଂସାରରେ କୌଣସି ସ୍ଥାନ ନାହିଁ, ସେ କିପରି ସ୍ୱର୍ଗ ପ୍ରାପ୍ତ ହେବ? ପୁଣି ଆମେ ଦେଖୁ ଯେ ଭଗବତ ଗୀତାରେ ମଧ୍ୟ ବଳିଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏ ବିଷୟରେ ମଣ୍ଡକ ଉପନିଷଦରେ କୁହାଯାଉଛି, ପ୍ଲବାହ୍ୟତେ ଅଦୃଢ଼ ଯଜ୍ଞ ରୂପାହା, ବଳିଦାନ ନୌକାର କାଠ ମୌନ ରହେ। ସ୍କନ୍ଧ ପୁରାଣରେ ଯଜ୍ଞ ଭୈରବ ଖଣ୍ଡର ସପ୍ତମ ଅଧ୍ୟାୟରେ ଲେଖାଯାଏ, ପ୍ଲବାହ୍ୟତେ ସୁରାଯଜ୍ଞ ଅଦୃଢ଼ାଷ୍ଟ ସଂଶୟ, ଅର୍ଥାତ୍ ହେ ଦେବଗଣ, ବଳିଦାନ ନୌକାର କାଠ ସଦୃଶ ମୌନ ରହେ, ଏହାର କୌଣସି ସନ୍ଦେହ ନାହିଁ। ତାଣ୍ଡ ବ୍ରାହ୍ମଣ୍ୟ କହେ, ସ୍ୱଯଜ୍ଞ ଅବତି ତସ୍ୟ ଛାୟା କ୍ରିୟତେ, ବଳିଦାନ ହିଁ ମୋକ୍ଷ ପ୍ରଦାନ କରେ। ଆମେ ଯାହା କିଛି କରୁ ତାହା କେବଳ ବଳିଦାନର ଛାୟା ମାତ୍ର। ତାପରେ ଦେଖାଯାଏ ଋଗ୍ବେଦରେ ଆମେ ପଢ଼ୁ, ଆତ୍ମଦା ବଳଦା ଯସ୍ୟ ଛାୟା ମୃତ୍ୟୁ ଯସ୍ୟ ମୃତ୍ୟୁ, ଅର୍ଥାତ୍ ଯାହାର ଛାୟା ଏବଂ ମୃତ୍ୟୁ ଅମୃତରେ ପରିଣତ ହେଲା, ସେ ଆପଣାର ଛାୟା ଓ ମୃତ୍ୟୁ ଦ୍ୱାରା ଆତ୍ମା ଏବଂ ଶକ୍ତି ପ୍ରଦାନ କରିବେ। ଏ ଉକ୍ତିରୁ ଏହା ସୁସ୍ପଷ୍ଟ ଯେ କେବଳ ବଳିଦାନ ମୁକ୍ତି ପ୍ରଦାନ କରେ ନାହିଁ, ମାତ୍ର ଏହି ବଳିଦାନ ସବୁ ଅନ୍ୟ ଏକ ମୁକ୍ତି ପ୍ରଦାୟକ ମହାବଳିଦାନର ଛାୟା ମାତ୍ର। କୈତ୍ର ବ୍ରାହ୍ମଣ କହେ, ସ୍ତୁ ଯଜ୍ଞମାନ ପଶୁ ଯଜ୍ଞ ମାନବେଭ ସ୍ୱର୍ଗମ ଲୋକମ ଗମୟତି, ବଳିଦାନ ପାଇଁ ଯିଏ ପଶୁ ବଳି କରିଥାଏ ସେ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ପ୍ରଭୁ ନିଜେ ହିଁ ବଳି ଅଟନ୍ତି। ଶତପଥ ବ୍ରାହ୍ମଣରେ ଲେଖାଯାଏ, ପ୍ରଜାପତି ଯଜ୍ଞ, ପରମେଶ୍ୱର ସ୍ୱୟଂ ବଳିଦାନର ବଳି ଅଟନ୍ତି। ସାମବେଦର ତାଣ୍ଡମହ୍ୟା ବ୍ରାହ୍ମଣରେ ଲେଖାଯାଏ, ସ୍ତୁ ପ୍ରଜାପତି ଦେବଭ୍ୟ ଆତ୍ମାନಂ ଯଜ୍ଞ କୃତା ତତ୍ତ୍ୱ ପ୍ରେକ୍ଷତଃ, ପରମେଶ୍ୱର ସ୍ୱୟଂ ଆପଣାକୁ ବଳିଦାନ କରି ପାପ ନିମନ୍ତେ ଅନୁତାପ ଗ୍ରହଣ କରିବେ। ଶତପଥ ବ୍ରାହ୍ମଣ କହେ, ତସ୍ୟ ପ୍ରଜାପତି ଧର୍ମ ଧର୍ମେସ୍ତ ମା ସିଦ୍ଧାର୍ଥ ମାରୁତ, ଈଶ୍ୱର ଅର୍ଦ୍ଧ ଈଶ୍ୱର ହେଲେ ଏବଂ ଅର୍ଦ୍ଧ ଅମର ହେଲେ। ଏହାର ଅର୍ଥ ସେ ସ୍ୱୟଂ ଆପଣାଠାରେ ମାନବ ଓ ସ୍ୱର୍ଗୀୟ ଉଭୟର ମିଳନ କଲେ। ପୁରୁଷ ସୂକ୍ତରେ ଆମେ ପଢ଼ୁ ଯେ ବ୍ରହ୍ମଦେବ ଈଶ୍ୱର ଏବଂ ବଳୀକୃତ ହେଲେ। ଏହା ସବୁ ଶିକ୍ଷା ଗୁଡ଼ିକ ସୁସ୍ପଷ୍ଟ ଯେ ଏହା ସତ୍ୟ ମହାନ, ଏହା ମୁକ୍ତି ପ୍ରଦାୟକ ବଳିଦାନ କରାଯିବା କି ଏହି ବିଶ୍ୱ ବ୍ରହ୍ମାଣ୍ଡ ଅଧୀଶ୍ୱରଙ୍କ ଦ୍ୱାରା ସାଧିତ ହେବ। ସେ ଉଭୟ ସ୍ୱର୍ଗୀୟ ଓ ପାର୍ଥିବ ହେବେ, ଅର୍ଥାତ୍ ସେ ହେବେ ନର ଈଶ୍ୱର। ସେ ସ୍ୱୟଂ ହେବେ ବଳିଦାନର ବଳି ଏବଂ ମାନବ ଜାତିର ପାପକ୍ଷମା ନିମନ୍ତେ ସେ ଆପଣାକୁ ବଳି ରୂପେ ଅର୍ପଣ କରିବେ। କି ସୁନ୍ଦର ବିଷୟ ସବୁ ଲେଖାଯାଇଛି ଦେଖନ୍ତୁ। ପୁଣି ଏ ସ୍ଥାନରେ ଲେଖାଯାଏ, ଋଗ୍ବେଦରେ ସେହି ବଳିଦାନର ସବୁ ସମ୍ବନ୍ଧରେ ନିମ୍ନଲିଖିତ ବିଷୟ ସବୁ ଉଲ୍ଲେଖିତ ଅଛି। ସେ ଅବଶ୍ୟ ଏକ ନିଖୁନ୍ତ ମେଷ ଶାବକ ହୋଇଥିବେ। ତାହାର ମସ୍ତକ ଚାରିପଟେ ଏକ ବଳସୁ କଣ୍ଟାମାଳ ରଖାଯାଇଥିବ। ଏହି ବଳି ପଶୁକୁ ବଳି ବେଦୀ ଉପରେ ରଖା ବନ୍ଧାଯିବ। ଏହାର ଚାରି ପାଦରୁ ରକ୍ତସ୍ରାବ ହେଉଥିବା ପର୍ଯ୍ୟନ୍ତ ସେଗୁଡ଼ିକ କଣ୍ଟାବିଦ୍ଧ ହୋଇ ରହିବ। ଯେଉଁ ବସ୍ତ୍ର ଦ୍ୱାରା ମେଷ ଶାବକଟିକୁ ଘୋଡ଼ାଇ ଦିଆଯାଇଥିବ ତାହାକୁ ଚାରିଜଣ ମେଷ ଉପଦେଶକଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏହାର କୌଣସି ଗୋଟିଏ ଅସ୍ଥି ସୁଦ୍ଧା ଭଙ୍ଗାଯିବ ନାହିଁ। ମେଷ ଶାବକଟିକୁ ସୋମରସ ପାନ କରାଇବା ଉଚିତ ହେବ। ବଳିଦାନ କାର୍ଯ୍ୟ ସମାପ୍ତ ହେଲା ପରେ ଏହା ଅବଶ୍ୟ ପୁନର୍ଜୀବିତ ହେବ। ଏହାର ମାଂସ ଭୋଜନ କରାଯିବା ଆବଶ୍ୟକ। ଏହା ଘୋଷଣା କରେ ଯେ ସ୍ୱୟଂ ଈଶ୍ୱରଙ୍କ ପ୍ରାୟଶ୍ଚିତ୍ତକାରୀ ବଳିଦାନ ଉପରୋକ୍ତ ବିବରଣୀ ମତେ ସାଧିତ ହୋଇଅଛି। ଅନ୍ୟ ଭାବରେ କହିବାକୁ ଗଲେ ପ୍ରଥମେ ସ୍ୱୟଂ ଈଶ୍ୱର ମାନବ ରୂପୀ ହେଲେ ଏବଂ ପାପୀମାନଙ୍କର ମୁକ୍ତି ପାଇଁ ନିଜେ ବଳୀକୃତ ହେଲେ। ଏହି ପ୍ରକାର ଜଣେ ନରେଶ୍ୱରଙ୍କର ବିଷୟରେ ଆମେ ପାଠ କରୁ। କିନ୍ତୁ ଭୂମଧ୍ୟ ସାଗର ଉପକୂଳସ୍ଥ ପଶ୍ଚିମ ଏସିଆରେ ପାଲେଷ୍ଟାଇନ ନାମକ ଦେଶରେ ଏହିପରି ଏକ ଘଟଣା ଘଟିବା ବିଷୟ ଇତିହାସ ଉଲ୍ଲେଖ କରେ। ଏହି ଦେଶରେ ଜଣେ ପବିତ୍ର କୁମାରୀ ଗର୍ଭରୁ ଏକ ଅଭିଷିକ୍ତ ପୁତ୍ର ଜନ୍ମ ନେଲେ, ଯାହାଙ୍କଠାରେ ଉପରୋକ୍ତ ସମସ୍ତ ଭବିଷ୍ୟତବାଣୀ ବାଣୀ ପୂର୍ଣ୍ଣ ହୋଇଛି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲେ। ସେ ଏକ ପବିତ୍ର ଜୀବନଯାପନ କରିଥିଲେ। ସେ ନଶ୍ୱର ଏବଂ ଅବିନଶ୍ୱର ଅର୍ଥାତ୍ ମାନବୀୟ ଏବଂ ସ୍ୱର୍ଗୀୟ ଉଭୟ ଥିଲେ। ପ୍ରାରମ୍ଭରୁ ହିଁ ସେ ମନୁଷ୍ୟମାନଙ୍କୁ ବଞ୍ଚାଇବା ପାଇଁ ଆପଣାର ବଳିଦାନାତ୍ମକ ମୃତ୍ୟୁ ଓ ମୃତ୍ୟୁଞ୍ଜୟୀ ହୋଇ ଉଠିବା ବିଷୟରେ ଭାବବାଣୀ କରିଥିଲେ। ସେ ସ୍ୱଇଚ୍ଛାରେ ଆପଣାକୁ ସେହି ଦୁଷ୍ଟ ବ୍ୟକ୍ତିମାନଙ୍କ ହାତରେ ସମର୍ପଣ କଲେ, ଯେଉଁମାନେ କି ପାପକୁ ପ୍ରେମ କରୁଥିଲେ ଏବଂ ତାହାଙ୍କ ଉପଦାସ ବଳିକୁ ଘୃଣା କରୁଥିଲେ। ତା ନୁହେଁ, ତାଙ୍କୁ ହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଯଦି ଆମ୍ଭେ ତାହାଙ୍କ ନିହତ ହେବା ବିଷୟ ଗଭୀର ରୂପେ ଆଲୋଚନା କରୁ, ତାହେଲେ ଦେଖିବା ଯେ ପୁରୁଷ ସୂକ୍ତରେ ବ୍ରହ୍ମାଙ୍କ ବଳିଦାନ ସମ୍ପର୍କରେ ବର୍ଣ୍ଣିତ ପ୍ରତ୍ୟେକ ବିଷୟ ଋଗ୍ବେଦର ବଳି ପଶୁର ଅବତାର ଗ୍ରହଣରେ ନିମ୍ନମତେ ସମ୍ପୂର୍ଣ୍ଣ ହୋଇଅଛି। ଏହା ଅବଶ୍ୟ ଏକ ନିଷ୍କଳଙ୍କ ମେଷ ଶାବକ ହୋଇଥିବେ। ସେ ପାପ ରହିତ ଈଶପୁରୁଷ ଥିଲେ। ଏହା ସମସ୍ତଙ୍କର ମସ୍ତକର ଚାରିପଟେ ଅବଶ୍ୟ ବଳସୁ କଣ୍ଟା ରଖାଯିବ। ଏ କଣ୍ଟାର ମୁକୁଟ ତାହାଙ୍କ ମସ୍ତକରେ ପିନ୍ଧା ଦିଆଯାଇଥିଲା। ଅବଶ୍ୟ ବଳିଦାନର ବେଦୀ ଉପରେ ବନ୍ଧାଯିବ। ତାହାଙ୍କୁ କ୍ରୁଶରେ ଚଢ଼ାଇ ଦିଆଯାଇଥିଲା। ଏହାର ଚାରିପାଦରୁ ରକ୍ତସ୍ରାବ ହେଉଥିବା ପର୍ଯ୍ୟନ୍ତ ସେଗୁଡ଼ିକ ଅବଶ୍ୟ କଣ୍ଟାବିଦ୍ଧ ହୋଇ ରହିବ। ତାଙ୍କ ହସ୍ତ ପାଦଗୁଡ଼ିକ କଣ୍ଟାବିଦ୍ଧ ହୋଇଥିଲା। ଯେଉଁ ବସ୍ତ୍ର ଦ୍ୱାରା ମେଷ ଶାବକଙ୍କୁ ଘୋଡ଼ାଇ ଦିଆଯାଇଥିଲା ତାହା ଚାରିଜଣ ଉପଦେଶକଙ୍କ ମଧ୍ୟରେ ବଣ୍ଟନା କରାଯିବା ଉଚିତ। ଯେଉଁମାନେ ତାହାଙ୍କୁ କ୍ରୁଶବିଦ୍ଧ କଲେ ସେମାନେ ପରସ୍ପର ମଧ୍ୟରେ ତାଙ୍କର ବସ୍ତ୍ର ବାଣ୍ଟି ନେଲେ। ଅବଶ୍ୟ ଏହାର କୌଣସି ଅସ୍ଥି ଭଙ୍ଗାଯିବ ନାହିଁ। ତାଙ୍କର କୌଣସି ଅସ୍ଥି ଭାଙ୍ଗି ନଥିଲା। ଏଇଥିରୁ ଅନେକ ବିଷୟ ଜଣାପଡ଼େ ଯେ ପ୍ରଭୁ ହିଁ ପରମେଶ୍ୱର। ତେଣୁ ଆମେ ଦେଖୁ ଯେ ଏଇସବୁ ଧର୍ମଶାସ୍ତ୍ର ପ୍ରଭୁ ଯୀଶୁଙ୍କୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆମେ ତାହା ବୁଝିପାରୁନୁ। ଆଜି ଯେଉଁମାନେ ବି ଏଇ ଧର୍ମଶାସ୍ତ୍ର ସବୁ ପଢ଼ୁଛନ୍ତି ସେମାନେ କେହି ବି ବୁଝିପାରିନାହାନ୍ତି ଯେ କିଏ ବଳି ପଡ଼ିଥିଲା, କିଏ ରକ୍ତ ଦେଇଥିଲା, କିଏ ଆମ ପାଇଁକା ପରିତ୍ରାଣ ସାଧନ କରିଛି, କିଏ ଆମକୁ ମୁକ୍ତି ଦେଇଛି, ଜାଣିନାହାନ୍ତି। ତେଣୁ ଜାଣିବା ନିହାତି ଆବଶ୍ୟକ। ଆଉ ମୋର ବିଶେଷ ଭାବରେ କହିବା ଉଦ୍ଦେଶ୍ୟ ଯେ ସାରା ଜଗତର ଲୋକ, ମୁଁ କାହାକୁ କହୁନାହିଁ, କାହାର ନାମ ନେଉନାହିଁ, ସାରା ଜଗତର ଲୋକ ଧର୍ମଶାସ୍ତ୍ର ପଢ଼ିବା ଆବଶ୍ୟକ। ଆଉ ଧର୍ମଶାସ୍ତ୍ର ପଢ଼ି ତାକୁ ବୁଝିବା ଆବଶ୍ୟକ। ତାର ଭିନ୍ନ ଅର୍ଥ କାଢ଼ନ୍ତୁ ନାହିଁ, ତାର ଉଚିତ ଅର୍ଥ କାଢ଼ନ୍ତୁ, ଠିକ୍ ବିଷୟକୁ ବୁଝନ୍ତୁ ଏବଂ ନିଜର ଜୀବନକୁ ବଞ୍ଚାନ୍ତୁ, ମୁକ୍ତି ପାଆନ୍ତୁ ଆଉ ମୁକ୍ତି ପଥରେ ଚାଲନ୍ତୁ। କାରଣ ମୁକ୍ତି ହିଁ କେବଳ ପ୍ରଭୁ ଯୀଶୁଙ୍କ ଠାରେ ଅଛି। କାରଣ ସେ ସେ ଆମମାନଙ୍କର ପଥ, ସତ୍ୟ ଓ ଜୀବନ ଅଟନ୍ତି। କାରଣ ଯୋହନ ତାର ଆଉ 14 ପର୍ବ 6 ପଦରେ ଏହା ଲେଖାଯାଏ। ତେଣୁ ବିଶେଷ ଭାବରେ ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଏଟାକୁ ସତ୍ୟ ବୋଲି ଉପଲବ୍ଧି କରୁଛନ୍ତି, ମୁକ୍ତିର ପଥ ପାଉଛନ୍ତି, ତାହେଲେ ନିଜେ ନିଜକୁ ଆଜି ହିଁ ସେଇ ବଳୀକୃତ ମେଷ ଶାବକଙ୍କ ନିକଟରେ ନିଜ ନିଜର ପାପକୁ ସ୍ୱୀକାର କରନ୍ତୁ ଖେଦର ସହିତ, ଅନୁତାପର ସହିତ, ଆଉ ସଙ୍ଗେ ସଙ୍ଗେ କ୍ଷମାପ୍ରାପ୍ତ ହୁଅନ୍ତୁ, ମୁକ୍ତିପ୍ରାପ୍ତ ହୁଅନ୍ତୁ। ଆମର ଯୁଦ୍ଧ ଆମେ କେଉଁ ଜାତିକୁ ବଞ୍ଚେଇବା, କେଉଁ ଦେଶକୁ ବଞ୍ଚେଇବା ନୁହେଁ। ଆମମାନଙ୍କର ଯୁଦ୍ଧ ହଉ ଯେ ଆମେ ନର୍କକୁ ଶୂନ୍ୟ କରିବା ଆଉ ସ୍ୱର୍ଗକୁ ପୂର୍ଣ୍ଣ କରିବା। ଯେପରି ବାକ୍ୟ କହେ, କୌଣସି ବାକ୍ୟ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତ ଟଳି ପଡ଼ିବ, ମାତ୍ର ବାଇବେଲର ବିନ୍ଦୁ କି ବିସର୍ଗ ଲୋପ ପାଇବ ନାହିଁ। କାରଣ ବାଇବେଲ କହେ ଯେ ପ୍ରତିଟି ଜିହ୍ୱା ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ମୁକ୍ତିକର୍ତ୍ତା, ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବ, ପ୍ରତିଟି ଆଣ୍ଠୁ ତାଙ୍କ ନାମରେ ଭାଙ୍ଗିବ, ତେବେ ଯାଇ ଯୁଗାନ୍ତ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।